କାହାର କୋଉ ଚିନ୍ତା ମୋର କିନ୍ତୁ ସକାଳୁ ଉଠିବା ମୋବାଇଲ ଦେଖିବା ଏଇଟା ହେଉଛି ମୋର ବହୁତ ବଡ଼ ଚିନ୍ତା। ସେଥିପାଇଁ ମୋ ବୋଉ ସବୁବେଳେ ଚିଡ଼େ ମୁଁ ସକାଳୁ ଉଠେଇ ମୋବାଇଲ ଦେଖିବାଟା। ଘରେ କିଛି କାମ କରେନି କିନ୍ତୁ ମୋବାଇଲ ଦେଖିବା ମୋର ଆଦତ। ସେଥିପାଇଁ ମୁଁ ମୋବାଇଲ ବିନା ହିଁ ରହିପାରେନି। କାଲି ବାତ୍ୟା ଯୋଗୁଁ ମୋତେ ଲାଗୁଥିଲା ଆଜି ଖରା ହବ କି ନ ହବ। ଆଜି ଏତେ ଜୋର ଖରା ହେଉଛି ଯେ ଲାଗୁଛି ଆଜି ମୁହଁ ହିଁ ପୋଡ଼ିବ କି କାହା ଘର ଦୁଆର ଜଳିଯିବ। ତାପରେ ମୁଁ ସକାଳୁ ଉଠି ଆସି ଦାନ୍ତ ଘଷି ଦେଖିଲା ବେଳକୁ ବୋଉ କରିଥିଲା ରୁଟି ସହ ଟମାଟର ଦଳାକୁ ବଢ଼ି ଚୁରା। ତ ମୁଁ ଆସି ଟମାଟର ଦଳା ଆଉ ରୁଟି ଲଗେଇ ଖାଇଥିଲି। ମିଛରେ ଲୋ ବୋଉ କରିନଥିଲା ମୁଁ କରିଥିଲି। ଆମର ଗୋଟେ ରୁଲ୍ ଅଛି ତ ଯେତେ ଲେଟ୍ରେ ଉଠିଲେ ବି କିନ୍ତୁ ରୋଷେଇ ବା ଆଉ ଖାଇବା ସକାଳର ଖାଇବା ମୁଁ କରିବି, ଆଉ ସବୁ କାମ ବୋଉ କରିବ। ସେଥିପାଇଁ ମୁଁ ଆସି ଖାଇଥିଲି ଯାହା ଯେମିତି ହେଲା। ତାପରେ ବୋଉକୁ ମୁଁ ପଚାରୁଛି ବୋଉ ଆଜି ରୋଷେଇ କବ। ବୋଉ କହୁଛି ତ ଶୋଉଛୁ ଉଠୁଛୁ 8ଟା ବେଳେ କରିବୁ କେତେବେଳେ। ତ ଆଗେ ଖାଇସାର ତାପରେ କରିବୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା। ରହୁଛି, ବାଏ ବାଏ।